ଆମର ଏଇ ନୂଆରମ୍ପଦା ଗ୍ରାମରେ ସଭା ବୈଷ୍ଣବ ବାବାଙ୍କ ଉଦ୍ଦେଶ୍ୟରେ ନାଗବା ବୈଷ୍ଣବ ବାବାଙ୍କ ଉଦ୍ଦେଶ୍ୟରେ ଆମେ ସରକାର ଜନସମାଜ ପ୍ରତ୍ୟେକ ଜାତି ନିର୍ବିଶେଷ ସମିତିରେ ଅନୁରୋଧ କରୁଛୁ ସମସ୍ତେ ବାବାଙ୍କର ମୁକୁଳିବା ପାଇଁ ଚେଷ୍ଟା କରନ୍ତୁ ଆମର କହିବାର କାରଣ ଗୋଟେ ସନ୍ଥ କଷ୍ଟ ନ ପାଉ ସନ୍ଥ କଷ୍ଟ ପାଇଲେ ସମାଜ ଉପରେ ବିପଦ ପଡ଼ିଥାଏ ସନ୍ଥ ସମସ୍ତଙ୍କର ସରକାରକୁ ଆମେ ନିବେଦନ କରୁଛୁ ଯେ ସନ୍ଥଙ୍କର ମୁକୁଳିବା ପାଇଁ ବ୍ୟବସ୍ଥା କରନ୍ତୁ ନୃପତି କରିବେ ଯେବେ ଆପେ ଅନାଚାର ଦୁରାଚାର ନିବାରିବେ କେମନ୍ତ ପ୍ରକାର ନୃପତି ଅନାଚାର କରନ୍ତୁ ନାହିଁ ତେଣୁ ସନ୍ଥ ସମସ୍ତଙ୍କର ସମସ୍ତ ହୃଦୟରେ ତା'ର ବାସ ଆମେ ଏତିକି ନିବେଦନ କରୁ ଯେ ସନ୍ଥଙ୍କୁ ନିର୍ଦ୍ଦେଶରେ ଖଲାସ କରାଯାଉ ଜୟ ଜଗନ୍ନାଥ।